ସବୁ ସତ ଧରା ପଡ଼ିଲା। ଝିଅର ଛାଇ ପଡ଼ିଲେ ହ୍ୟୁମାନଙ୍କର ନାହିଁ ଡିଏଁ। ପୁଅ ନ ହେବାରୁ ବହୁତ ରାଗି ଯାଇଥିଲେ ହ୍ୟୁମାନ ସାଗର, ଆଉ ମତେ ବହୁତ ଟର୍ଚର କରିଥିଲେ ଏଭଳି କିଛି ତଥ୍ୟ ଦେଇଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରୀୟା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ, ସମ୍ପୂର୍ଣ୍ଣ ନ୍ୟୁଜ୍ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଆପଣଙ୍କୁ ଏଇ ନ୍ୟୁଜ୍ଟି ପସନ୍ଦ ଆସୁଛି ନିଶ୍ଚିତ ଭାବେ ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଅଭିଯୋଗ କରିଛନ୍ତି ସ୍ତ୍ରୀ ଗାୟକ ହ୍ୟୁମାନ ସାଗରଙ୍କ କୁହନ୍ତି ଯେ ସେ ତାଙ୍କ ହିସାବରେ ସବୁ ଚାହାନ୍ତି, ଏମିତିକି ସେ ଚାହୁଁଥିଲେ ପୁଅଟିଏ ଜନ୍ମ ହେଉ, କିନ୍ତୁ ଝିଅଟିଏ ଜନ୍ମ ହୋଇଥିଲା ଆଉ ସେ ଝିଅକୁ ସ୍ନେହ କି ଆଦର କରୁନଥିଲେ। ସବୁବେଳେ ରାଗୁଥିଲେ ହ୍ୟୁମାନ ସାଗର, ଯେହେତୁ ହ୍ୟୁମାନ ସାଗର ହେଉଛନ୍ତି ଖ୍ରୀଷ୍ଟିଆନ, ତେଣୁ ସେ ସବୁବେଳେ ନିଜ ସ୍ତ୍ରୀକୁ ଧର୍ମ ପରିବର୍ତ୍ତନ କରିବାକୁ କହୁଥିଲା, ଆଉ ପତ୍ନୀ ଶ୍ରୀୟା କଥାରେ ଅରାଜି ହେବାରୁ ବହୁତ ଥର ଝଗଡ଼ା ବି ହୋଇଥିଲା। ଆଉ ଏବେ ପୁଣି ଥାନାରେ ଅଭିଯୋଗ ହେବା ପରେ ପତ୍ନୀ ଶ୍ରୀୟାଙ୍କ ଓକିଲ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶ୍ରୀୟାଙ୍କ ଓକିଲ କହିଛନ୍ତି ହ୍ୟୁମାନ ନିଜର ପତ୍ନୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି, ଧର୍ମ ପରିବର୍ତ୍ତନ କରିବାକୁ ଜବରଦସ୍ତି କରିଛନ୍ତି, ହେଲେ ଶ୍ରୀୟା ମନା କରିବାରୁ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ସେ ତାଙ୍କ ସାନ ଝିଅକୁ ବହୁତ ବି ଭଲ ପାଆନ୍ତି ନାହିଁ, ଝିଅ କାହିଁକି ହେଲା ପୁଅ କାହିଁକି ହେଲାନି ସେଥିପାଇଁ ମଧ୍ୟ ସେ ନିର୍ଯାତନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଗତକାଲି ହ୍ୟୁମାନ ସାଗରଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ଶ୍ରୀୟା ମିଶ୍ର, ଆଉ ଏ ପାରିବାରିକ ବିବାଦରେ ଉଭୟଙ୍କୁ ପୃଥକ ଭାବରେ କାଉନସିଲିଂ କରାଯିବ। ତ ଯେତେବେଳେ ପତ୍ନୀଙ୍କ ଅଭିଯୋଗ ନେଇ ଏପଟେ ହ୍ୟୁମାନ ସାଗର କିଛି ଜାଣିନାହାନ୍ତି ବୋଲି କହିଛନ୍ତି, ତେବେ ହ୍ୟୁମାନ ଏବଂ ଶ୍ରୀୟାଙ୍କ ପ୍ରତିଯୋଗୀ ଭାବେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭାଗ ନେଇଥିଲେ। ସେ ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରଥମେ ବନ୍ଧୁତା ଆଉ ପରବର୍ତ୍ତୀ ସମୟରେ ମଧ୍ୟରେ ପ୍ରେମ ହୋଇଗଲା। ଏହି ସୋର୍ ବିଜେତା ହ୍ୟୁମାନ ସାଗର ହୋଇଥିଲେ ଏବଂ 2017 ମସିହାରେ ଉଭୟଙ୍କର ବିବାହ ହୋଇଥିଲା। ତ ବର୍ତ୍ତମାନ କାହାର ଠିକ କାହାର ଭୁଲ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣେଇବେ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ। ରହୁଛି, ନମସ୍କାର।